ନମସ୍କାର, ମୁଁ ଦାସ ହେମ୍ର। ମୋ ରଚନା ୟୁନିକ୍ ଦେଶୀ ବ୍ଲଗ। ଆଉ ମୁଁ ଆଜି ପ୍ରଥମ ଥର ଯାଉଛି ବ୍ୟାଙ୍କକ୍, ତେଣୁ ଆପଣମାନେ ମୋ ସାଙ୍ଗରେ ରହିଥାନ୍ତୁ। ଆଉ ବ୍ୟାଙ୍କକ୍ରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଇବି। ୟୁଟ୍ୟୁବ୍ ଭିଡ଼ିଓକୁ ସମସ୍ତେ ଦେଖିବେ ଏବଂ ସବସ୍କ୍ରାଇବ୍ କରିବେ। ଏବଂ ଆଉ ମୋର ଏଇ ପ୍ରଥମ ଥାଇଲାଣ୍ଡ ଯିବା, ଆଉ ଏ ଯେଉଁ ଟଙ୍କା ସବୁ ଦେଖନ୍ତୁ, ଟଙ୍କା ଯେଉଁ ଏକ୍ସଚେଞ୍ଜ କରି ଆଣିଛି ଥାଇଲାଣ୍ଡ ଟଙ୍କା, ଥାଇ ଭାତ ଏଇଟା କହୁଛନ୍ତି ଭାତ। ଭିଡ଼ିଓଟିକୁ ସପୋର୍ଟ କରିବେ, ଆଉ ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ନମସ୍କାର। ଦେଖନ୍ତୁ, ଏଇଟା ହେଲା ହାଇଦ୍ରାବାଦୀ ବିରିୟାନୀ, ଗୋଟେ ଫ୍ଲାଇଟ୍ରେ ମୋତେ ଦେଇଛନ୍ତି, ତେଣୁ ମୁଁ ବର୍ତ୍ତମାନ ଏ ହାଇଦ୍ରାବାଦୀ ବିରିୟାନୀକୁ ଖାଇବି। ଆଉ ଏମିତି ଆହୁରି ଦେଖନ୍ତୁ ଅଜବ ଅଜବ ଜିନିଷ ମୁଁ ଆପଣମାନଙ୍କୁ ଦେଖାଇବି। ହାଇଦ୍ରାବାଦୀ ବିରିୟାନୀ ଖାଇଲା ପରେ ପୁରା ତାକତ ହେବ, ଦେଖନ୍ତୁ ପୁରା କେଡ଼େ ବଡ଼ ଲୋକଟା। ତା'ପରେ ଏଇ ବିରିୟାନୀଟା ଦେଖନ୍ତୁ, ବିରିୟାନୀ ଏ ବିରିୟାନୀକୁ ବର୍ତ୍ତମାନ ମୁଁ ଦେଖି ଟେଷ୍ଟ କରିଛେ। ପୁରା ହାଇଦ୍ରାବାଦୀ ବିରିୟାନୀ ମାନେ ପୁରା ହାଇଦ୍ରାବାଦର ବିରିୟାନୀ, ଯେତିକି ବିରିୟାନୀ ସବୁ ହାଇଦ୍ରାବାଦ ବିରିୟାନୀରେ ସବୁଠାରୁ ବେଷ୍ଟ ବିରିୟାନୀ। ଆପଣମାନେ ବି ଏମିତି ଯଦି ଆସନ୍ତି ତାହେଲେ ଫ୍ଲାଇଟ୍ରେ ବିରିୟାନୀ ଖାଇବାଟା ଭୁଲିବେ ନାହିଁ, ଆଉ ବିରିୟାନୀ ନିହାତି ଖାଇବେ। ବର୍ତ୍ତମାନ ଫ୍ଲାଇଟ୍ରୁ ନେଇକି ଚାଲିଛି, ଇସା ଆମର ଆଭାଲ ସେଣ୍ଟରକୁ ଯାଉଛି, ସେଠି ଇସା କରି ପୁଣି ବାହାରକୁ ବାହାରିବି। ବର୍ତ୍ତମାନ ବ୍ୟାଙ୍କକ୍ ଏୟାରପୋର୍ଟରେ ମୁଁ ଅଛି, ବ୍ୟାଗ୍ ରିସିଭ୍ କଲି ମୁଁ, ତା'ପରେ ଆଉ ବର୍ତ୍ତମାନ ଯିବି ପକାଏ ବ୍ୟାଗେଜ୍ କଲେକ୍ସନ୍ କରିକି। ମୁଁ ଏବେ ସେଠି ମୋବାଇଲ ସିମ୍ ନେବା ପାଇଁ ମାନେ ଦେଖୁଛୁ, ଖୋଜୁଛୁ ଥାଇଲାଣ୍ଡର ମୋବାଇଲ ସିମ୍। ଏଇଟା ହେଲା ସିମ୍ ଦୋକାନ। ଆଉ ଆପଣମାନେ ସିମ୍ ନେଇପାରିବେ ଏଇଠୁ, ତେଣୁ ଆପଣ ଏଇଠୁ ସିମ୍ ନେଇପାରିବେ। ଏଇ ସିମ୍ ନେଇକି ଥାଇଲାଣ୍ଡ ଚାରିଆଡ଼େ କଥା ହେଇପାରିବେ ଏବଂ ଇଣ୍ଟରନ୍ୟାସନାଲ, ଆଉ ଇଣ୍ଟରନ୍ୟାସନାଲ ମତଲବ ଇଣ୍ଡିଆକୁ ମଧ୍ୟ କଥା ହେଇପାରିବେ। ତେଣୁ ଆସନ୍ତୁ,
ଗୋଟେ ସିମ୍ ନେଇକି ବର୍ତ୍ତମାନ ଆମେ ଇଣ୍ଡିଆକୁ ଫୋନ୍ କରିବା କରିପାରିବା। ବର୍ତ୍ତମାନ ମୁଁ ଚାଲିଛି, ଖୋଜୁଛି ଟ୍ୟାକ୍ସି କେଉଁଠି ଅଛି। ଟ୍ୟାକ୍ସିବାଲା ଟ୍ୟାକ୍ସିକୁ ତ ବୁକ୍ କରାହେଇଥିଲା, ତେଣୁ ବର୍ତ୍ତମାନ ଟ୍ୟାକ୍ସିକୁ ଖୋଜାଉଛି। ଟ୍ୟାକ୍ସି ମିଳିଗଲେ ମୁଁ ଏଇଠୁ ଯିବି ପଟାୟା। ଆଉ ପଟାୟାରେ ଯାଉ, ଆମକୁ ଟ୍ୟାକ୍ସିବାଲା ମିଳିଗଲା। ମୁଁ ବି ଥାଇଲାଣ୍ଡ ଆସିଛି, ପ୍ରଥମ ଥର ଥାଇଲାଣ୍ଡ ଆସିଛି ଦେଖିବା। ବର୍ତ୍ତମାନ ସୁବର୍ଣ୍ଣଭୂମି ଏୟାରପୋର୍ଟରେ ହିଁ ଅଛି, ତେଣୁ ସୁବର୍ଣ୍ଣଭୂମି ଏୟାରପୋର୍ଟରୁ ବାହାରିଲା ପରେ ଆଉ କ'ଣ କ'ଣ ଅଛି ଥାଇଲାଣ୍ଡରେ, ତେଣୁ ଏସବୁ ଆପଣମାନଙ୍କୁ ନିହାତି ଦେଖେଇବି। ଆପଣମାନେ ସଦାବେଳେ ମୋ ଭିଡ଼ିଓଟାକୁ ଦେଖୁଥାନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଭାଇମାନେ ଦେଖନ୍ତୁ, ଏଇଟା ଆମର ଟ୍ୟାକ୍ସି। ଏ ଟ୍ୟାକ୍ସିରେ ମୁଁ ବର୍ତ୍ତମାନ ଆସିଲି, ବର୍ତ୍ତମାନ ଆମେ ପହଞ୍ଚିନୁ, ତ ଯିବି ଏବେ। ଗୋଟେ 7-Eleven ଅଛି, 7-Elevenରେ କ'ଣ ସବୁ ଖାଇବା ପିଇବା ନେଇକି ଯିବା, ଆଉ ତାପରେ ରାତିରେ ଖାଇକି ଶୋଇ ପଡ଼ିବା। ଆଉ କାଲି ସକାଳେ ଦେଖିବା, କାଲି ସକାଳେ ମୁଁ ଆପଣଙ୍କୁ ଦେଖେଇବି ସବୁ ଜିନିଷ। ଆଉ ବର୍ତ୍ତମାନ ପହଞ୍ଚିଲି ହୋଟେଲ ପଟାୟା ଲଫ୍ଟ, ଏବେ ଚେକ୍ ଇନ୍ କରିବା। ଆଉ ବର୍ତ୍ତମାନ ମୁଁ